ବଦଳିଲା ଟ୍ୱିଟର, ବଦଳିଲେ ସିଓ ଲିଣ୍ଡା ୟାକାରିନୋ ହେଲେ ଟ୍ୱିଟରର ନୂଆ ସିଓ, ପଦ ଛାଡ଼ିଲେ ଏଲନ୍ ମସ୍କ। ଲିଣ୍ଡାଙ୍କୁ ମସ୍କ ପ୍ରଶଂସା, ଟ୍ୱିଟରରେ ବଡ଼ ବଦଲାବ, ସିଓ ପଦ ଛାଡ଼ିଛନ୍ତି ଏଲନ୍ ମସ୍କ। ଏଥିସହିତ ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର ନୂଆ ସିଓ ହୋଇଛନ୍ତି ଲିଣ୍ଡା ୟାକାରିନୋ। ଏନେଇ ଟ୍ୱିଟର ମାଲିକ ଏଲନ୍ ମସ୍କ ନିଜେ ସୂଚନା ଦେଇଛନ୍ତି। ଟ୍ୱିଟରର ନୂଆ ସିଓଙ୍କୁ ସ୍ୱାଗତ କରି ଟ୍ୱିଟ୍ କରିଛନ୍ତି ଏଲନ୍ ମସ୍କ। ଜଣେ ମହିଳା ଟ୍ୱିଟରର ପରବର୍ତ୍ତୀ ସିଓ ପଦ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଥିଲା, ଯାହା ସତ ହୋଇଛି। ତେବେ ଏଲନ୍ ମସ୍କ ନିଜେ ସିଓ ପଦରୁ ଇସ୍ତଫା ଦେବା ପରେ ବି ଟ୍ୱିଟରର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୂମିକା ତୁଲାଇବେ ବୋଲି ଜଣାପଡ଼ିଛି। ଲିଣ୍ଡା ୟାକାରିନୋ 19 ବର୍ଷ ଧରି ଟର୍ନର ଏଣ୍ଟରଟେନମେଣ୍ଟରେ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ରଖିଛନ୍ତି। ନେଟୱର୍କ ବିଜ୍ଞାପନକୁ ସେ ଡିଜିଟାଲ ଭବିଷ୍ୟତ କରିବା ଦିଗରେ ଅନେକ କାମ କରିଛନ୍ତି ଓ ସଫଳ ହୋଇଛନ୍ତି। ଗତ ମାସରେ ଲିଣ୍ଡା ମିଆମିଠାରେ ଆୟୋଜିତ ଏକ ବିଜ୍ଞାପନ ସମ୍ମିଳନୀରେ ଏଲନ୍ ମସ୍କ ଇଣ୍ଟରଭ୍ୟୁ ବା ସାକ୍ଷାତକାର ନେଇଥିଲେ, ଯାହାକି ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଏହାସହ ମସ୍କକୁ ତାଙ୍କର କାମ ପାଇଁ ଖୁବ୍ ପ୍ରଶଂସା କରିଥିଲେ। ତେବେ ଏଲନ୍ ମସ୍କ ଟ୍ୱିଟରର ମାଲିକାନା ନେବା ପରେ ଟ୍ୱିଟରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବାର ଲାଗିଛି। ପ୍ରଥମେ ଟ୍ୱିଟରରେ ଲେ ଅଫ୍ ଆରମ୍ଭ କରିଥିଲେ ମସ୍କ, ଯାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ପ୍ରାୟ 80% ଟ୍ୱିଟର କର୍ମଚାରୀ ଟ୍ୱିଟର ଛାଡ଼ିଥିଲେ। ଏପରି ସ୍ଥିତିରେ ବିଜ୍ଞାପନ କମ୍ପାନୀମାନେ ଟ୍ୱିଟରରେ ବିଜ୍ଞାପନ ଦେବା ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ଟ୍ୱିଟରକୁ ଏବଂ ଏଲନ୍ ମସ୍କକୁ ବହୁତ ବଡ଼ ବ୍ୟବସାୟିକ କ୍ଷତିର ସାମ୍ନା କରିବାକୁ ପଡ଼ିଥିଲା। ଏପରି ସମୟରେ ଟ୍ୱିଟର ସୋସିଆଲ ମିଡ଼ିଆ ଦୁନିଆରେ ସଙ୍କଟ ଭିତରକୁ ଠେଲି ହୋଇଯାଇଥିଲା। ଏହା ସତ୍ତ୍ୱେ ମସ୍କ ବାରମ୍ବାର ନିଷ୍ପତ୍ତି ନେବା ସହିତ ବିଭିନ୍ନ ପରିବର୍ତ୍ତନ କରିଥିଲେ। ଏପରିକି ମସ୍କ ନିଜେ ଟ୍ୱିଟରର ସିଓ ରହିବା ନେଇ ମଧ୍ୟ ଅନେକ ସମାଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ଟ୍ୱିଟରର ପଲିସିରେ ବିଭିନ୍ନ ପରିବର୍ତ୍ତନ କରିବା ସହିତ ନିଜେ ସିଓ ପଦ ଛାଡ଼ିଦେବା ମସ୍କର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ବିବେଚନା କରାଯାଉଛି। ଲିଣ୍ଡା ୟାକାରିନୋ ସିଓ ହେବାକୁ ନେଇ ସୋସିଆଲ ମିଡ଼ିଆରେ ସକାରାତ୍ମକ ପ୍ରତିକ୍ରିୟା ମିଳିବାରେ ଲାଗିଛି। ପେନ୍ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ହେଉଛନ୍ତି ଲିଣ୍ଡା। ସେଠାରେ ସେ ଲିବେରାଲ ଆର୍ଟ୍ସ ଏବଂ ଟେଲିକମ୍ୟୁନିକେସନରେ ପାଠ ପଢ଼ୁଥିଲେ। ତେବେ ସେ ଟ୍ୱିଟରକୁ ପୁଣି ସୋସିଆଲ ମିଡ଼ିଆରେ 1 ନମ୍ବର ସ୍ଥାନ ଦେବାରେ ସଫଳ ହେବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।